नमस्कार बुलेटिन को स्वागत कर राज्य राज्य 6,599 पॉजिट चिन्ह होती क्वारंटीन सेन्टर 3827 लोकाल केस रही 2772 खोर्धारु सर्वाधिक 958 आक्रांत चिन्हट होती पुणी 9 मुंड नहीं महामारी राज्य में मोट मृत्यु संख्या 1997 को वृद्धि पाई राज्य में प्रति मिनिट्रे 5 जन महामारी से संक्रमित होता सूचना मिली एपटे वर्तमान राज्य में प्लाटो स्थित रही करोना गत 5 दिन हो राज्य में आक्रांत संख्या गोटी स्तर रही करोना गोटी स्तर रोक प्लाटो स्थित कह तबे परिस्थिति आगक कौन हो निर्दिष्ट भाव कहना डीएमईटी निर्देशक सीबीके महांती जेहेतु यहाँ पखापाखि गोटे लेवल रोचे भाविवा प्लाटो स्टेज मानते एपिडेमिका परवर्ती पर्यायर कमवा आरंभ कर भगवान करूँ जे आउ पिक न हो आशा करवा यहाँ मेन्टेन हो कारण कोविड्रे प्रतिदिन तो तथ्य बदलू प्रतिदिन तो आम ज्ञान बदलू तेणु जोटा प्रेडिक्शन करवा प्रेडिक्शन टाजे सब सत हम यहाँ कौन सी मत सत्य नुह गोटे कथा जो पचार केवल टीका जो ज्वर होती आहुत शह शह कारण अच्छी ज्वर से कहीं नई ज्वर पाई डाक्तर को आम डाक्तर परामर्श ना से क्षति कौन बर लाभ हो पाए मे 1 आरंभ हो युववर्ग को टीकाकरण वितरण माइक्रो मैनेजमेंट प्लान 2-3 जिला को मिसाई गोटे गोटे क्लस्टर कर जो हॉस्पिटल रे बेड फिलअप हो जाए अन्य जिला को रोगी मान को पठा जा राज्य में जपरी ऑक्सीजन रो अभाव न हो सब सिलिंडर गुड़ी को भरी भरी कर मजूद रखा निर्देश दी जाए ଆପଣ ମାନେ ଏକୁ ଯେ କହିଲି ମୁଁ ଆଗରୁ କହିଛି କି ୱାନ୍ ଡେ ମ୍ୟାଚ୍ କରନ୍ତୁ ନାହିଁ ଦିନକୁ ଦିନ ଗଣିଲେ ସେ ଆପଣ ଟୋଟାଲ ଦେଖନ୍ତୁ ଡେଥ୍ ରେଟ୍ କେତେ ଆପଣ ଯେଉଁ କହିଲେ କେସ୍ ବଢ଼ିବା କଥା ଆପଣ କେସ୍ ଡବ୍ଲିଂ ଟାଇମ୍ ଦେଖନ୍ତୁ ଅନ୍ୟ ଷ୍ଟେଟ୍ରେ ଡବ୍ଲିଂ ଟାଇମ୍ ଦେଖନ୍ତୁ ଆମର ଡବ୍ଲିଂ ଟାଇମ୍ ଦେଖନ୍ତୁ ଯେଉଁ ପ୍ଲାଟି କଥା ସାର୍ କହିଲେ ଆମେ ଯେଉଁ 3-4 ଦିନ ହେଲା ଅଛେ ଯେଉଁ 6,000 ପାଖାପାଖି ଆମେ ଅଛେ ଆପଣ ଦେଖନ୍ତୁ ଅଲ୍ ଇଣ୍ଡିଆ ଫିଗର ମଧ୍ୟ ସେମାନେ ଗୋଟେ ଷ୍ଟାଟିକ୍ରେ ଅଛନ୍ତି ତେଣୁ ଇଏ ସବୁ ଗୋଟେ ପାରାଲାଲି ଚାଲିଛି ଇଏ ଭାଇରସ୍ କୌଣସି ଜିଓଗ୍ରାଫିକ୍ ବାଉଣ୍ଡରୀ ମାନେ ନାହିଁ ତେଣୁ ଜିଓଗ୍ରାଫି ବାଉଣ୍ଡରୀ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଇଷ୍ଟର୍ଣ୍ଣ ଓଡ଼ିଶା କରୁଛେ ସିଏ ସେଇଭଳିଆ ତ ନୁହଁ ତେଣୁ ଆମେ ସାମଗ୍ରିକ ଭାବରେ ବିଚାର କଲେ ପରିସ୍ଥିତି ଠିକ୍ ଅଛି ଆପଣ ତ ଯେଉଁ ନୋଡାଲ ଏଜେନ୍ସି ଜିଏ ଏନ୍ସିଡିସି ପୁଷ୍ଟି କରୁନାହିଁ ଟ୍ରିପଲ୍ ମ୍ୟୁଟାଣ୍ଟ କଥା ଇଏ ପୁଣି ଏଇଭଳିଆ ମିଡ଼ିଆରେ ଆପଣମାନଙ୍କ ବିଚାରରେ ଚାଲିଛି ଟ୍ରିପଲ୍ ମ୍ୟୁଟାଣ୍ଟର କ'ଣ ଇଫେକ୍ଟ ତା ଏପର୍ଯ୍ୟନ୍ତ ଜଣାନାହିଁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ସ୍ୱତନ୍ତ୍ର ଉତ୍କଳର କର୍ଣ୍ଣାଧାର ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ 130ତମ ଜୟନ୍ତୀ ପାଳିତ ହୋଇଯାଇଛି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ୍ ନିୟମକୁ ପାଳନ କରି ମହାରାଜଙ୍କ ଜୟନ୍ତୀ ପାଳନ କରାଯାଇଥିଲା ଏହି ଅବସରରେ ଗଜପତି ଜିଲ୍ଲାପାଳ ଅନୁପମ ଶାହ ସମେତ ପାରଳାଖେମୁଣ୍ଡର ବରିଷ୍ଠ ନାଗରିକ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ମହାରାଜଙ୍କ ସମାଧିପୀଠ ଓ ମାର୍କେଟ ଛକ ନିକଟରେ ଥିବା ମହାରାଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଶହେ ତିରିଶତମ ଜୟନ୍ତୀ ଉପଲକ୍ଷେ ଆମର ଯେଉଁ ପାଳନ କରାହେଲା ଅତି ନିରାଡ଼ମ୍ବର ଭାବରେ କୋଭିଡ଼ ନିୟମକୁ ଅନୁପ୍ରେ ପାଳନ କରିକି ପାଳନ କରାହେଇଛି ଆଉ ମହାରାଜାଙ୍କର ଯେଉଁ ଅବଦାନ ରହିଛି ପାରଳାବାସୀଙ୍କ ପ୍ରତି ହେଲା ପାରଳାଖେମୁଣ୍ଡି ପ୍ରତି ହେଲା ସେଇଟା ଅତୁଳନୀୟ ଓଡ଼ିଆ ଜାତି ମଧ୍ୟ ମହାରାଜାଙ୍କ ପାଖରେ ଚିର ରୁହୁଁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଥିଲା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ସେଇଟା ଅତୁଳନୀୟ ଆଉ ଆମେ ଆଶା କରୁଛୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଆମେ ଆଗକୁ ଆହୁରି ବଢ଼ିବା ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ଥିଲା ନିଜ ସମର୍ଥକଙ୍କ ସହିତ ଜିଲ୍ଲା କଂଗ୍ରେସ ଭବନରେ ବିଶ୍ୱକେଶନ ପହଞ୍ଚିବା ପରେ କରୋନା କଟକଣା ଭିତରେ ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଜିତ ମଙ୍ଗରାଜଙ୍କ ଅକାଳ ବିୟୋଗ ପରେ ପିପିଲି ଉପନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ପାଣିପାଇଁ ଜାତୀୟ ରାଜପଥ ଅବରୋଧ ଢେଙ୍କାନାଳ କାମାକ୍ଷାନଗର ରଙ୍ଗମାଟିଆ ବନ୍ୟାସାହି ଗ୍ରାମବାସୀ ଗରା ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି ଆଜି ସକାଳୁ ଗାଁର ଶତାଧିକ ମହିଳା ଗରା ବାଲ୍ଟି ଧରି ଜାତୀୟ ରାଜପଥ ରଙ୍ଗମାଟିଆ ଛକଠାରେ ରାସ୍ତା ଅବରୋଧ କରିଛନ୍ତି ଯାହାଫଳରେ କାମାକ୍ଷାନଗର ଯାଜପୁର ରୋଡ୍ ଯାତାୟତ ବାଧାପ୍ରାପ୍ତ ହୋଇଛି ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି
ଗୋପ ଷ୍ଟେଟ୍ ବ୍ୟାଙ୍କ ପରେ କୋଣାର୍କ ଷ୍ଟେଟ୍ ବ୍ୟାଙ୍କ ସିଲ୍। କୋଣାର୍କ ଶାଖା ପରିଚାଳକ ଓ ଦୁଇଜଣ କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ପରେ ଷ୍ଟେଟ୍ ବ୍ୟାଙ୍କକୁ ସିଲ୍ କରିଛି କୋଣାର୍କ ପୋଲିସ। କୋଣାର୍କ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କ କରୋନା ଟେଷ୍ଟ ହୋଇଛି। ମ୍ୟାନେଜର ଓ ଦୁଇ କର୍ମଚାରୀଙ୍କୁ କରୋନା ଜଣାଯିବା ପରେ ବ୍ୟାଙ୍କକୁ ସାନିଟାଇଜ୍ କରିବା ସହିତ ଦୈନନ୍ଦିନ ବ୍ୟାଙ୍କକୁ ଆସୁଥିବା ଗ୍ରାହକଙ୍କୁ ଟେଷ୍ଟ କରିବା ପାଇଁ ପରାମର୍ଶ ଦିଆଯାଇଛି। ତିନି ଦିନ ବନ୍ଦ ରହିବ ସମ୍ବଲପୁରର ପ୍ରସିଦ୍ଧ ଦେବୀପୀଠ ଘଣ୍ଟେଶ୍ୱରୀ ମନ୍ଦିର। ତିନି ଦିନ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ତେବେ ମା' ଘଣ୍ଟେଶ୍ୱରୀଙ୍କ ବାର୍ଷିକ ଚୈତ୍ର ପର୍ବ ଆସନ୍ତାକାଲି ରହିଥିବାରୁ ଏହି ପର୍ବରେ କେବଳ ରୀତିନୀତି ଅନୁଯାୟୀ କମ୍ ସଂଖ୍ୟକ ପୂଜକ ଉପସ୍ଥିତ ରହି ପୂଜା କରିବେ। ଏ ନେଇ ଘଣ୍ଟେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ରାୟଗଡ଼ାରେ ଦିନକୁ ଦିନ ବଢ଼ିବା ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ନଜର ରଖି ଗୁଣପୁର ଅଳଙ୍କାର ବଣିକ ସଂଘ ପକ୍ଷରୁ ଆଜିଠାରୁ ଆସନ୍ତା ସୋମବାର ଯାଏଁ ସହରର ସମସ୍ତ ଅଳଙ୍କାର ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସଂଘର ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଗତ 24 ଘଣ୍ଟାରେ ଜିଲ୍ଲାରେ 117 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୁଣପୁରରୁ 11 ଜଣ ଚିହ୍ନଟ ହୋଇଛନ୍ତି। ଆସିକା ବଣିକ ସଂଘ ପକ୍ଷରୁ 7 ଦିନ ସହରରେ ବାଣିଜ୍ୟିକ ଅନୁଷ୍ଠାନ ବନ୍ଦ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଆଜିଠାରୁ ଆସନ୍ତା ମେ ମାସ 2 ତାରିଖ ପର୍ଯ୍ୟନ୍ତ ସହରର ସମସ୍ତ ବାଣିଜ୍ୟିକ ଅନୁଷ୍ଠାନ ବନ୍ଦ ରଖିବାକୁ ଆସିକା ବଣିକ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଯାହାର ପ୍ରଭାବରେ ଆଜି ଦିନ ତମାମ ଆସିକା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସମ୍ବଲପୁର ସାକ୍ଷୀପଡ଼ା ନ୍ୟୁ କଲୋନୀରୁ ସେକ୍ସ ରାକେଟ୍ ଠାବ। ଧନୁପାଲି ପୋଲିସ ସୂଚନା ପାଇଁ ଏକ ଭଡ଼ାଘରେ ଚଢ଼ଉ କରୁଥିଲା। ଚଢ଼ଉ ସହିତ 2 ଯୁବତୀ ଏବଂ 3 ଗ୍ରାହକଙ୍କୁ ଘର ଭିତରୁ ଉଦ୍ଧାର କରିଛି ପୋଲିସ। ଧନୁପାଲି ପୋଲିସର ତଦନ୍ତ ଜାରି ରହିଛି। ଏହି ମାମଲାରେ ରାଣୀ ମହମ୍ମଦ ସମେତ ଘର ମାଲିକକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ପୋଲିସ ଚଢ଼ଉ ହେଲେ ଜଣେ ଗ୍ରାହକ ପଳାଇଯାଇଥିବା ସୂଚନା ମିଳିଛି। ସମୟ ଯାଇଛି ବୁଲେଟିନ୍ କରି ରଖିବା। ନମସ୍କାର।